ଯାଉଥିଲି ରାଜି ନୁହଁ ବହୁତ ଦିନରୁ କହିଲେଣି ତତେ ଭଲ ପାଏ ତତେ ଯଦି ଭଲ ନ ପାଇଥାନ୍ତି ଆଜି ପର୍ଯ୍ୟନ୍ତ ମହାପ୍ରସାଦ ଭଳି ଅକ୍ଷତ ଅବସ୍ଥାରେ ରଖିନଥାନ୍ତି। ତୁ ଆଜି କଣ କଲୁ ମୋ ଭଲ ପାଇବାକୁ କହିଥାନ୍ତି ଚାଲିଗଲ ସେଦିନ କହିଥିଲି ଆଉ ଆଜି ବି କହୁଛି ମୁଁ ତତେ ଭଲ ପାଏ। ତାପରେ କହିବୁ ଶୁଣ ତମେ ମୋ ଦେଢଶୁର ମୁଁ ତମ ଭାଇ ବୋଉ ଦେଢଶୁରର ଛାଇ ଭାଇ ବୋଉ ଉପରେ ମାଡ଼ିବା ପାପ ନାଇଁ ମିଠା ମିଠା କଥା ମୁଁ ଶୁଣିବାକୁ ମନେ ମୋର ରାହୁଲ ସତରେ କେମିତି ବଢ଼ିଆ ଶାନ୍ତ କାଳ तो गर्भ आज मो खंडन करी तो देहर कंचा मांस को चोबे चोबे खाई